ହର୍ଷ ଉଲ୍ଲାସର ସହିତ ସମାପନ ହେଲା ଅଖଣ୍ଡ ନାମ ଯଜ୍ଞ। ନୂଆପଡ଼ା ଜିଲ୍ଲା ପୋଡ଼େନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେରେସକେଲା ଗ୍ରାମରେ ହର୍ଷ ଉଲ୍ଲାସର ସହିତ ଷୋହଳ ପ୍ରହରୀ ଅଖଣ୍ଡ ନାମ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ଉକ୍ତ ନାମ ଯଜ୍ଞ ଜିଲ୍ଲା ତଥା ଜିଲ୍ଲା ବାହାରୁ ଚାରୋଟି ମହିଳା ଓ ଚାରୋଟି ପୁରୁଷ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ଚିତ୍ତାକର୍ଷକ ନୃତ୍ୟ ଗୀତ ବାଦ୍ୟ ପ୍ରଦର୍ଶନ କରି ହଜାର ହଜାର ସଂଖ୍ୟାରେ ସମବେତ ହୋଇଥିବା ଭାଗବତ ପିପାସୁ ଆବାଳ ବୃଦ୍ଧ ବନିତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପୂର୍ଣ୍ଣାହୁତି ଦିବସରେ କର୍ତ୍ତା ସୀମାଞ୍ଚଳ ଦାସ, ତାଙ୍କର ଧର୍ମପତ୍ନୀ ସଙ୍ଗୀତା ଦାସ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହିତ ଦହିହାଣ୍ଡିକୁ ଶିରଧାର୍ଯ୍ୟ କରି ସମଗ୍ର ଗ୍ରାମବାସୀଙ୍କ ସହିତ ନଗର ପରିକ୍ରମା କରିଥିଲେ। ଫଗୁ ଅବିର ଖେଳରୁ ଲାଗୁଥିଲା ସତେ ଯେମିତି ପୁଣି ଥରେ ଫେରିଆସିଲା କି ହୋଲିର ପର୍ବ। ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଭାବେ ପୁରନ୍ଦରହୋତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଜ୍ୟୋତିପ୍ରକାଶ ସୁପକାର, ହିତେଶ ପଣ୍ଡା, ମିଳନ ମହାପାତ୍ର, ସରୋଜ ପଣ୍ଡା, ସୁଧୀର ବାଜପେୟୀ ପ୍ରମୁଖ ସହ ଆଚାର୍ଯ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ। ମୋ ନାଁ ହେଉଛି ଅତିନ୍ଦର ଜିତ ସିଂ, ଆଉ ବିରେଶ କେଲା, ଆଉ ପୂର୍ବତନ ଏଇ ଯୁବକ ସଂଘ ସଭାପତି ମଧ୍ୟ। ଆଉ ଏଇଟା ଆମର ଗାଁରେ ଗୋଟେ ବହୁତ ଦିନରୁ ତାମାନେ ବହୁତ ଦିନ ଅବସର ପରେ ପ୍ରାୟ 30 ବର୍ଷରୁ ଫେର ଥରେ ଦେଖିଲୁ ନୂଆକରି ଯୋଗ୍ୟ ଆରମ୍ଭ ହେଲା। କିନ୍ତୁ ଆମର ବାପା ମାନଙ୍କ ଟାଇମ୍ରେ ହେଇଥିଲା, ବର୍ତ୍ତମାନ ନେଇ ହେଇଥାଏ। ଏବେ ନେଇକରି ଆମର ଗାଁର ସମସ୍ତଙ୍କ ସହଯୋଗରେ ଆମର ଗାଁର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଆମର ଜାତିର ମଙ୍ଗଳ ପାଇଁ ଏଇଟା ଆମେ ଏ ଯଜ୍ଞ କରିଥିଲୁ। ଆର୍ ଏ ଯଜ୍ଞରେ ସବୁ ଦାତାମାନଙ୍କର, ପ୍ରାୟ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ ଯଜ୍ଞ ସମ୍ପନ୍ନ ହେଲା। ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ହେଲା, ଏଥିରେ ଆମେ ଆମ ଗାଁବାସୀ ବହୁତ ଖୁସି। କିନ୍ତୁ ପ୍ରକୃତିରେ ଏଇଟା ଦ୍ୱିତୀୟ ବର୍ଷ ଆମ ଗାଁରେ ଷୋହଳ ପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ପ୍ରାୟ ସମସ୍ତେ ଗାଁର ଆବାଳ ବୃଦ୍ଧ ବନିତାଙ୍କର ଯୋଗଦାନ ରହେ। ସମସ୍ତେ ନିଜର ଦୈନନ୍ଦିନ କାମକୁ ଛାଡ଼ିଦେଇ ସେମାନେ ପୁରା ଭଗବାନଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଆଉ ସବୁବେଳେ ଚେଷ୍ଟା କରନ୍ତି କିପରି ଶାନ୍ତି ଶୃଙ୍ଖଳାର ସହିତ ଯଜ୍ଞ କାର୍ଯ୍ୟ ସମାପନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତି। ଏବଂ ସବୁ ଦୃଷ୍ଟିରୁ ବିଚାର କରାଗଲା। ଯେତେବେଳେ ଆମର ପ୍ରଥମ ବୈଠକ ହୋଇଥିଲା, ବୈଠକ ପରେ ପରେ ସମସ୍ତେ ଚିନ୍ତା କଲେ ନାହିଁ ଯେ ଜଣେ ଉପଯୁକ୍ତ ଏବଂ ଗୋଟେ ନିଷ୍ଠାବାନ ବ୍ୟକ୍ତିଙ୍କୁ ଆମେ କର୍ତ୍ତା ଭାବରେ ଚୟନ କରିବୁ ବୋଲି ଚିନ୍ତା କଲେ ମୋତେ ଚୟନ କରିଥିଲି। ବହୁତ ମୋତେ ଖୁସି ଲାଗିଲା ଏବଂ ବହୁତ ଚେଷ୍ଟା କଲି ମୁଁ ମୋର ଜ୍ଞାତ ସାରରେ ଯାହା ଭେଟ ହେବା କଥା ଭଗବାନଙ୍କର ସେବା କରିବା ପାଇଁ, ଗାଁର ଉନ୍ନତି କରିବା ପାଇଁ, ଗାଁର ମାନେ ଉନ୍ନତି କିପରି ହୋଇପାରିବ ସେ ପ୍ରକାର ମତ ରଖିକିନା ମୁଁ ଗୋଟେ ନିଷ୍ଠାର ସହିତ ପୂଜାକୁ ସମାପନ କରିବା ପାଇଁ ଚେଷ୍ଟା କରିଛି। ସମସ୍ତଙ୍କ ସହାୟତାରେ ଭଗବାନଙ୍କର ଆଶୀର୍ବାଦରୁ ଷୋହଳ ପ୍ରହରୀ ନାମ ଯଜ୍ଞଟା ଆଜି ଏକା ଆମର ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ମୁଁ ହେଉଛି ପୁରନ୍ଦର ହୋତା, ଗ୍ରାମ ରାଣୀମୁଣ୍ଡା, ଆଉ ମୁଁ ଏ ବିରିଶକେଲା ଗ୍ରାମର ଷୋହଳ ପ୍ରହରୀ ନାମ ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଥିଲି। ଆଉ ଏ ପାଖର ଯେଉଁ ଶ୍ରଦ୍ଧା ଭକ୍ତି ସହିତ ଯେଉଁ ପ୍ରହରୀ ଆୟୋଜନ କରୁଛନ୍ତି ଏଥିରେ ବହୁତ ଖୁସି ଅଛୁ।